नमस्कार न्यूज रूम इंटरव्यू रो आउ गोटी अध्याय को आपण मानंकु स्वागत करछि मु मानस। आज न्यूज रूम रे रहिछंती जणे अनुभवी नेता, जणे युव नेता एवं फील्ड रे ग्राउंड रे काम करथुवा नेता आम सहित अभिभक्त कोरापुट जिल्ला रो पूर्वरो सांसद रही सारिछंती, ता सहित अनेक दायित्व रे रही सारिथिबा जणे व्यक्ति अछंती प्रदीप माझी। प्रदीप बाबू केमती अछंती, टिके झड़ी जाइछंती आपण पूर्वतर जेबे देखा हितली टिके आपण मोटा थिले, कोन हेछि के आपण को देह बहुत खराब थिला, सीरियस थिला। कोन हितला देह आपणर लिगामेंट सर्जरी हितला, तो जणे को टिके स्वास्थ्य अवस्था रे अवनति होत। केते मास तथापि गैप रहिला ए देह खराब ऑपरेशन अढ़े मास लोकों को सहित से भीतर कथा होतले ना पूरा रेस्ट। बिल्कुल कथा हो सोशल मीडिया अब टेलीफोन कथाबार्ता रेगुलरली चलते। किंतु प्रदीप बाबू बहुत जोर चर्चा है जे प्रदीप बाबू बिजू जनता दल रहू ना कांग्रेस पलैबे बोधे चुपचाप रोचन दे चर्चा काई के हला गुजब आ मिथ्या प्रचार। अरे मुख्यमंत्री को मोर जहां बाहरतिला आपण मोर बाहर छ ना कि गुजब किए करथला प्रदीप बाबू किछि लोक करथले जो मानकर किछि काम नै माने आपण को अंचल लोक ही करथले गुजब ना इमिति गुजब हुए राजनीतिक नेता मानको ना आपण मीडिया को दोस्त दो ना त नो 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 बिल्कुल नहीं। राजनीतिक लोकन को प्रति गुजब हुए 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 आपण को प्रति जते बेले गुजब हेतिला आपण कोन प्रतिक्रिया देथिले ना मोर जो समर्थक माने अछंती से माने कहिथिली याकु माने जो प्रचार चली छि प्रचार गुजब जो उठो छंती वो मिथ्या प्रचार कर छंती ता ऊपर रोक लगाय पे आपण माने के तत्पर होंतु से बेला किछि मेसेज बाहर दियंतु नै जेहेतु मु मेडिकल एडमिट अछि मो स्वास्थ्य अवस्था बहुत खराब ओके आ पहिला पर से धीरे धीरे गुजबटा दबि गेला। आपण एबे बिजेडी रे अछंते? बिल्कुल किछि गोटे बड़ दायित्व तुलौ छंते आपण आपण स्वतंत्र उन्नयन परिषद रो बिल्कुल बिल्कुल उपदेशा भी अछंते से दायित्व रे अछंते ना निर्वाचन पय टिके रोक लागि जाय छे ना कड़ो कंडक्ट लागिला परठारु से काम निश्चित भाबरे बंद रहिछ बोली कहले चले किंतु कोड ऑफ कंडक्ट लागिला पूर्वरु लगातार प्रयास थिला जे किपर भाव रे आदिवासी मान जो पाखापाखी 24% आदिवासी ओडिसा रे बसवास करचंती 23 गोटी जिल्ला रे सेमान को निकट रे स्वतंत्र उन्नयन परिषद को पहुंचेबार जो गोटे मुख्य दायित्व थिला मो परे ताको सुचारू रूपे मु तुलौथिली। प्रदीप बाबू कांग्रेस रे जते एक्टिव थिले बीजेडी रे सेतिके एक्टिव नाहंती कि कांग्रेस से आपण ठिया होतले पार्टी तुंड करूतले निया जळिबो कहूतले आज से प्रदीप बाबू टिके शांत कूल हे जाइछंते ना सेमिति न हो सेते बेले विरोधी भूमिका रे थिलु यदि पार्टी खोलिबो ना हो राज रास्ता रे ठिया हेबो ने ताहले विरोधी भूमिका को सम्मान केबे मिलिबो ना। ओके अभिनेता माने जेमति काम करनदि नेता माने भी सेमति काम करनदि सेमिति न हो किंतु तेबेले आपण सरकारी दल रे अछंती एवं लोक सेवा करिया पई आपण को उपरे अकाउंटेबिलिटी फिक्स हे छि सरकार दोथवा अनुदान को ठीक रूपे लोक को निकट रे विशेष कर आदिवासी को निकट रे पहुंचाइबा पई जड आपण को रेस्पोंसिबिलिटी दिया जाय छि तो ता उपर अधिका गुरुत्व दिया जे आवश्यकता रही छि जो समय रे जो रोल मिले जो दायित्व मिले ताको ठीक भाव रे तुलेबे ताले सेई पद पदवी पर सम्मान मिले। आज्ञा प्रदीप बाबू मझिरे मझिरे आपण भूली जानती कि आपण शासक दल रे अछंती बोली ए किछि मास पूर्व झरी गां रे गोटे सभा रे आपण कहुतले जे एठी 95% लोकन को पाखरे जहाँ अच्छी 10 वर्ष पूर्व जहाँ थिला एबे भी सही अच्छे बलभद्र माझी आसिक ताकु नेकी प्रतिक्रिया देथिले आपण जदि मने थिबो आपण झरी गां रे गोटे सभा रे कहुतले जे ए जगार बेसी उन्नति हेइनी ए पाखु को सरकार पहुंचि पारि नांती मु गोटे रोताखंडी गुड़ा बोली गोटे पंचायत रे मु मीटिंग करथिली आज्ञा तो मु से पारिपार्श्विक अवस्था देखि जो माँ भणी माने आमर बसथिले विशेष करी आम ट्राइबल कम्युनिटी रो एवं विशेष करी कंधो समाज लोक बहुत सीट बसथिले आज्ञा अन्य समाज आदिवासी समाज रो तो सेमान को परे मु कहूथिली जे आमे 10-15 वर्ष तले आमर जो पिंधा ओडा ताली चलणी जो आनुषंगिक व्यवस्था आमर रहिछि आमो भितरे गोटे किछि परिवर्तन हेइ पारु नै या उपर गुरुत्व आरोप करबा निहाते आवश्यकता अछि। प्रदीप बाबू आपणकर करियर उपर जदि मु नजर पकेबी 2007 परे आपण बहुत बड़ बड़ पदवी रे थिले कांग्रेस रे 2009 रु आपण सांसद थिले एमिति जणे सांसद जे राहुल गांधी क सहित डायरेक्ट कांटेक्ट रे रहुथिले बोली कहा जाउथिला आपण कांग्रेस रे जति कि इम्पोर्टेन्ट थिले सेति कि इम्पोर्टेन्ट बीजेडी रे अछन्ते ताटी काटि कमी जाय छे मते वर्तमान जो दायित्व दिया छे आई एम वेरी हैप्पी कारण बिजु जनता दल रे ओडिशा सरकार रे स्वतंत्र उन्नयन परिषद भलिया गोटे गुरुत्वपूर्ण दायित्व तो मु प्रथम दिन रु ही दायित्व नवा पर मु निष्पत्ति नेली जे किपर स्वतंत्र उन्नयन परिषद को लोकलोचन को आणबी
ସମାଜ ମାନେ ଆଦିବାସୀ ସମାଜର ସାମ୍ନାକୁ ଆଣିବି ଏବଂ ମୁଖ୍ୟମନ୍ତ୍ରୀ ୟାକୁ 9 ଜିଲ୍ଲାରୁ 23 ଗୋଟି ଜିଲ୍ଲାକୁ ବଢ଼େଇଲେ 14 ଜିଲ୍ଲା ଆଡ୍ କଲେ ତ ମୋତେ ଗୋଟେ ବହୁତ ବଡ଼ ଫ୍ରିଡମ୍ ମିଳିଲା ସ୍କୋପ୍ ମିଳିଲା ପ୍ରଥମ ଜିନିଷ ଆମ ନିଜ କମ୍ୟୁନିଟି ଲୋକଙ୍କ କାମ କରିବା ପାଇଁ କଂଗ୍ରେସର ସ୍କୋପ୍ ନଥିଲା କଂଗ୍ରେସର ଅଲଗା ସ୍କୋପ୍ ଥିଲା ପ୍ରଦୀପ ବାବୁ ଆପଣଙ୍କୁ ସମ୍ମାନ ମିଳିଥାଇ ପାରେ ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେଇ ଅଞ୍ଚଳର ଆଦିବାସୀ ମାନେ ବହୁତ ସରଳ ଯେତେବେଳେ କୋରାପୁଟ ଲୋକଙ୍କର ବାଇଟ୍ ଆମ ପାଖକୁ ଆସେ ନବରଙ୍ଗପୁର ଲୋକମାନଙ୍କର ବାଇଟ୍ସ ଆସେ ସେମାନେ ବୋଧହୁଏ ଭାବୁଥିବେ ଯେ ପ୍ରଦୀପ ମାଝି ଆମ ପାଇଁ ବହୁତ ବଡ଼ ନେତା ରମେଶ ମାଝି ଆମ ପାଇଁ ବହୁତ ବଡ଼ ନେତା ତାଙ୍କ ଜୀବନ ବଦଳି ଯାଇଛି କିନ୍ତୁ ସେମାନଙ୍କର ଜୀବନ ବହୁତ ଗୁଡ଼ାଏ ବଦଳି ଯାଇନି ଆପଣଙ୍କ ଭଳି ହାଇ ପ୍ରୋଫାଇଲ୍ ନେତା ସତରେ ସେମାନଙ୍କର ଜୀବନ ଧାରଣ ପରିବର୍ତ୍ତନ ପାଇଁ କିଛି କରୁଛନ୍ତି ନା ବ୍ୟକ୍ତିଗତ ଉନ୍ନତି ପାଇଁ ଆପଣମାନେ ଚିନ୍ତା କରୁଛନ୍ତି ନେତାମାନେ ଲୋକମାନଙ୍କ ପାଖକୁ ଯାଆନ୍ତି ପ୍ରତିଶ୍ରୁତି ଦିଅନ୍ତି ଠିକ୍ ଅଛି ଜୀବନ ଧାରଣରେ ଉନ୍ନତି ମୁଁ ବି ପ୍ରଦୀପ ମାଝି ହେବି ମୁଁ ବି ରମେଶ ମାଝି ହେବି ମୁଁ ବି ବଳଭଦ୍ର ମାଝି ହେବି ଏମିତି କଥା ଲୋକ କୋରାପୁଟର ଲୋକ ନବରଙ୍ଗପୁରର ଲୋକ ଚିନ୍ତା କରିପାରୁଛନ୍ତି କି ରାଜନୈତିକ ନେତା ହେବା ଏତେ ସହଜ କାମ ନୁହଁ ଏ ଲୋକେ ପ୍ରଦୀପ ମାଝି ହେବି ରମେଶ ମାଝି ହେବି ବଳଭଦ୍ର ମାଝି ହେବି ନେତା ହେବା ସହଜ ନୁହେଁ ଯିଏ ଯୋଉ ଫିଲ୍ଡରେ ଅଛନ୍ତି ସେମାନେ ସେ ଫିଲ୍ଡରେ ଆଗକୁ ବଢିବା ଦରକାର ଏବଂ ଆମର ଯୋଉ ରେଟ୍ ଆମର ଯୋଉ ସ୍ପିଡ୍ ଅଛି ଟ୍ରାଇବାଲ ଲୋକଙ୍କର ତା ଭେରି ସ୍ଲୋ ଏବଂ ଆମେ ଆମ ଦୁନିଆରେ ଖୁସି ଆମ ଗାଁରେ ଆମ ପାହାଡ଼ରେ ଆମ ଜଙ୍ଗଲରେ ଆମ ଜମିରେ ଆମେ ଖୁସି ତ ମୋର ସବୁବେଳେ ଆମ କମ୍ୟୁନିଟି ଲୋକଙ୍କୁ ମାନେ ଯେତେ ଓଡ଼ିଶାରେ ଆଦିବାସୀ ଲୋକ ଅଛନ୍ତି ସମସ୍ତଙ୍କୁ କହେ ଯେ ଆମ ମନରେ ଅଭିଳାଷ ନାହିଁ ଯାହା ପ୍ରକୃତି ଦତ୍ତ ଯାହା ଆମକୁ ମିଳିଛି ଯାହା ବି ସମ୍ପତ୍ତି ମିଳିଛି ସେତିକିରେ ଆମେ ଖୁସି ଅଭିଳାଷ ଜାଗ୍ରତ କରିବା ସ୍ୱପ୍ନ ଦେଖିବା ଅନ୍ୟମାନଙ୍କୁ ଦେଖି ନିଜେ କିଛି ଶିଖିକି ତାଙ୍କୁ ଅନୁକରଣ କରି ଆମେ ବି ତାଙ୍କୁ ଆଗକୁ ବଢ଼ିବା ଏହାର ଗୋଟେ ବହୁତ ବଡ଼ ସମସ୍ୟା ରହିଛି ଏବଂ ୟାକୁ ଆମକୁ ଠିକ୍ କରିବାକୁ ପଡ଼ିବ ଆମ କମ୍ୟୁନିଟି କେମିତି ଠିକ୍ କରାଯିବ ଆଦିବାସୀଙ୍କ ମନରେ ଏମିତି ଆପଣ କ'ଣ ସୃଷ୍ଟି କରିବେ ଯେ ସେମାନେ ଭାବିବେ ଯେ ଭୁବନେଶ୍ୱରରେ ଠିଆ ହେଇଥିବା ଗୋଟେ ପିଲା ଯାହା ଭାବୁଛି କୋରାପୁଟରେ ଠିଆ ହେଇଥିବା ଗୋଟେ ପିଲା ନବରଙ୍ଗପୁରରେ ଠିଆ ହେଇଥିବା ପିଲା ସେମିତି ଚିନ୍ତା କରିବ ସବୁଠୁ ବଡ଼ କଥା ହେଲା ଆଦିବାସୀ ସମୁଦାୟରେ ଶିକ୍ଷା ଲାଭ କରିବା ଇଏ ହେଉଛି ପାଖାପାଖି ଫାର୍ଷ୍ଟ ଜେନେରେସନ ୟାର ପୂର୍ବ ଦୁଇ ପିଢ଼ି ଏତେ ସଂଖ୍ୟକ ପାଠ ପଢୁନଥିଲେ ତ ଏଇ ଏଜୁକେସନ ମାଧ୍ୟମରେ ଆୱାରନେସ୍ ମାଧ୍ୟମରେ ତାଙ୍କ ମନରେ ସ୍ୱପ୍ନ ଅଭିଳାଷ ସୁଯୋଗ ସୁବିଧା ସୃଷ୍ଟି କରିବା ପାଇଁ ସରକାର ଯଥେଷ୍ଟ ପ୍ରୟାସ କରୁଛନ୍ତି ତେଣୁକରି ଅନୈଶା ଆକାଂକ୍ଷା ଆଦର୍ଶ ଏଭଳିଆ ସ୍କୁଲ ସବୁ ତିଆରି କରିକି ସେମାନଙ୍କ ମନରେ ଇଞ୍ଜେକ୍ଟ କରିବାକୁ ପଡୁଛି ବର୍ତ୍ତମାନ ତ ଇଏ ଗୋଟେ ଲମ୍ବା ସମୟ ନେବ ପ୍ରଦୀପ ବାବୁ ମୋ ମନରେ ଏବଂ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସେ ଯେ ଦୁଇ ମାଝି ପରିବାର ଏବେ କେମିତି ଚଳୁଛନ୍ତି ଯେତେବେଳେ ମୁଁ କଂଗ୍ରେସରୁ ମୋ କ୍ୟାରିୟର ଆରମ୍ଭ କରିବା ପାଇଁ ବା ସେବା ସମାଜ ସେବା ଆରମ୍ଭ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି ଆଜ୍ଞା ତ ରମେଶ ଭାଇ ଆମର ବିଜୁ ଜନତା ଦଳରେ ଥିଲେ ତ ଓବିୟସ୍ଲି ଆମେ ସାମ୍ନାସାମ୍ନି ହଉଥିଲୁ ସାମ୍ନାସାମ୍ନି ନାହିଁ ତ ଏବେ କରିବାର କିଛି ମାନେ ଜଷ୍ଟିଫିକେସନ ନାହିଁ ଓକେ ସୋ ୱି ଆର୍ ବ୍ରଦର୍ସ ପୂର୍ବରୁ ମଧ୍ୟ ଭାଇ ଥିଲୁ ବର୍ତ୍ତମାନ ବି ଭାଇ ଅଛୁ କିନ୍ତୁ ପରବର୍ତ୍ତୀ ପଲିଟିକାଲ ରାଇଭାଲରୀ ଥିଲା ଆଜ୍ଞା ସମାନ ପ୍ରକାରର ଆଶା ନଥାଏ ରମେଶ ବାବୁ ଆପଣଙ୍କୁ ହରେଇକରି ସାଂସଦ ହେଇଛନ୍ତି ଆପଣ ପୂର୍ବରୁ ସାଂସଦ ଥିଲେ ଆପଣ ଦୁଇ ଜଣ ଗୋଟିଏ ଦଳକୁ ଆସୁଛନ୍ତି ଦୁଇ ଜଣଙ୍କର ଇଚ୍ଛା ନଥିବ ଆମେ ଦିଲ୍ଲୀ ଯିବୁ ଆମେ ସାଂସଦ ହବୁ ଦୁଇ ଜଣଙ୍କ ମନ ଭିତରେ କୌଣସି କୋଣରେ ଏ କଥା ନଥିବ ପ୍ରାୟ ନାହିଁ ଏବଂ ବିଜୁ ଜନତା ଦଳର ଇଏ ହେଉଛି ବିୟୁଟି ଯେ କେମିତି କାହାକୁ ମ୍ୟାନେଜ କରାଯାଏ ମାନେ କେମିତି କାହାକୁ ଉଚିତ ସମ୍ମାନ ଦିଆଯିବ ବିଭିନ୍ନ ସ୍ତରରେ ଏବଂ ଆମ ଆମ ଆଦିବାସୀ ବହୁଳ ଅଞ୍ଚଳରେ ଯଦି ଉଚିତ ଲିଡରସିପ୍ ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଠିକ୍ ସୁଯୋଗଟା ପାଇବେ ତ ଆମେ ସେ ସୁଯୋଗ ପାଇଛୁ ବର୍ତ୍ତମାନ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛି ଆମେ ଭେରି ହାପି ଯେ ମୋତେ ମୋ ଫିଲ୍ଡ ମିଳିଛି ରମେଶ ଭାଇ ଏମ୍ପି ଅଛନ୍ତି ସେ ବହୁତ ଖୁସି ଅଛନ୍ତି ପରବର୍ତ୍ତୀ ସମୟରେ ଆଉ କ'ଣ ହେବେ ତ ସେ ବି ଖୁସି ରହିବେ ମୁଁ ବି ଖୁସି ରହିବି 24ରେ ଲଢୁଛନ୍ତି ଆପଣ ସମ୍ଭାବନା ଅଛି ବିଲକୁଲ ତଥାପି ଆପଣ ସାଂସଦ ହେବା ପାଇଁ ଚାହାନ୍ତି ନା ବିଧାୟକ ହେବା ପାଇଁ ଚାହାନ୍ତି ମୋର ସବୁବେଳେ ଗୋଟିଏ ଟାର୍ଗେଟ ଥାଏ ଯେ ଯେଉଁ ପଦପଦବୀରେ ମୁଁ ରହେ ନା କାହିଁକି ଆଜ୍ଞା ସେଇ ପଦ ସହିତ ନ୍ୟାୟ କରିବା ନିହାତି ଆବଶ୍ୟକ ନ୍ୟାୟ ଅର୍ଥ ଯାହା ଦାୟିତ୍ୱ ଥିବ ସେ ପଦର ତାକୁ ଠିକ୍ ଭାବେ ତୁଲାଇବା ଆପଣ ଏମ୍ଏଲ୍ଏ ଖଣ୍ଡେ ହେଇକି ବି ସାରା 12 ବର୍ଷ ଚର୍ଚ୍ଚିତ ହେଇପାରିବେ ସାଂସଦ ଖଣ୍ଡେ ହେଇକି ମଧ୍ୟ ଆପଣ କେହି ଚିହ୍ନି ପାରିବେନି ସୋ ଏଇ ମାଇଣ୍ଡସେଟ୍ ରହିକି କାମ କରିବା ଦରକାର ଓକେ ଚର୍ଚ୍ଚା କ'ଣ ପାଇଁ ହୁଏ ନେତାମାନଙ୍କର ନେତା ଚର୍ଚ୍ଚାକୁ ଆସିବା ପାଇଁ କ'ଣ ପାଇଁ ଚେଷ୍ଟା କରେ ଆପଣ ଯେଉଁ ଉଦାହରଣ ଦେଲେ ଯେ ଆପଣ ବିଧାୟକ ହେଇକି ବି ଚର୍ଚ୍ଚିତ ହେଇପାରିବେ ଚର୍ଚ୍ଚାର ମାନେ କ'ଣ ପ୍ରଦୀପ ବାବୁ ଚର୍ଚ୍ଚାର ଆପଣ ଯଦି ୟୁନିକ୍ କାମ କରିବେ ସମସ୍ତେ ଯେଉଁ ଚିରାଚରିତ କାମ କରୁଛନ୍ତି ତାଠାରୁ ଯଦି ଭିନ୍ନ କାମ ଆପଣ କରିବେ ତ ଆପଣ ଚର୍ଚ୍ଚାରେ ରହିବେ ଓକେ 6 ନଭେମ୍ବର 2021ର କଥା ମୁଁ ଭୁଲିପାରୁନାହିଁ କାରଣ ବିଜୁ ଜନତା ଦଳର ଯେତେବେଳେ ମିଶ୍ରଣ ପର୍ବ ହୁଏ ଭୁବନେଶ୍ୱରରେ ହୁଏ କିମ୍ବା ଅନ୍ୟ ସ୍ଥାନରେ ହୁଏ ଆପଣଙ୍କର ମିଶ୍ରଣ ପର୍ବ ଭାରି ୟୁନିକ୍ ହେଇଥିଲା
ଏମିତି ଲାଗୁଥିଲା ଲୋକ ଭିଡ଼ ଅଛନ୍ତି, ଆପଣ ନାଲି ଗୋଟିଏ ଗାମୁଛା ଟାଇପ୍ର କିଛି ପକେଇକିରି ଷ୍ଟେଜ୍ ଉପରକୁ ଯାଉଥିଲେ, ଆପଣଙ୍କର ହସକୁ ଗଣମାଧ୍ୟମ ଖିଲି ଖିଲି ହସ ପ୍ରଦୀପଙ୍କ ମୁହଁରେ ବୋଲି ପ୍ରଚାର ମଧ୍ୟ କଲା, ଏ ମିଶ୍ରଣ ପର୍ବ ଏମିତି କାହିଁକି ହେଲା? ଆପଣଙ୍କର ଯୋଗ୍ୟତା ଅଧିକ ଥିଲା ବୋଲି ମୁଁ ଚାହିଁଲି ମୋ ମାଟିରେ ଯେଉଁଥିରେ ମୁଁ, ଆପଣ କ'ଣ ଦାବି କଲେ ବିଜୁ ଜନତା ଦଳକୁ ମୋ ପାଖକୁ ଆସ ମତେ ମିଶାଇବା ପାଇଁ? ଭେରି ସିମ୍ପଲ, ଆପଣ ନିଜ ଜାଗାରେ ନିଜ ଲୋକଙ୍କ ସହିତ, ନିଜ ନେତା ଏବଂ କର୍ମୀଙ୍କ ସହିତ ଆପଣ ଯଦି କୌଣସି ଦଳରେ ଯୋଗଦାନ କରିବେ ତାର ମହତ୍ଵ ଅଲଗା ଥାଏ। ତେଣୁ ଲୋକ ଖୁସି ହେଲେ ମୁଁ କେତେ ଜଣଙ୍କୁ ଭୁବନେଶ୍ୱର ଆଣିପାରିଥାନ୍ତି, କିନ୍ତୁ ସେଇଠି ସମସ୍ତଙ୍କୁ ନେଇକି ତାଙ୍କ ସମ୍ମୁଖରେ ବିଜୁ ଜନତା ଦଳରେ ଯୋଗ ଦେଲୁ, ସେ ଯେଉଁ ଆନନ୍ଦ ଏବଂ ଆମ ଲୋକେ ସେ ଯେଉଁ ମାନେ ଧୈର୍ଯ୍ୟ ପାଇଲେ, ସାହସ ପାଇଲେ ଯେ ଆମ ମାଟିରେ ଆମେ ମିଶିଲୁ, ଆମେ ଏଇ ମାଟିକୁ ଆମେ ଗଢ଼ିବୁ। ବିଜୁ ଜନତା ଦଳକୁ ଯାଇକି ମୁଁ କହିଥିଲି ସେଠି ମାନେ ଆଖିରେ ଆଖିରେ ସ୍ୱପ୍ନ ନେଇକି ଆମେ ବିଜୁ ଜନତା ଦଳକୁ ଆସୁଛୁ। ଆମର ସବୁଠାରୁ ଯେଉଁ ବଡ଼ ଟାର୍ଗେଟ ଥିଲା ବିଜୁ ଜନତା ଦଳକୁ ଆମେ ଯିବା ପୂର୍ବରୁ, ଯେ ଆମ ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ବଡ଼ କାମ ଥିଲା ଜଳସେଚନ ପ୍ରକଳ୍ପ, ଏବଂ ଆଜି ଝରିଗାଁରେ, ଚନ୍ଦାହାଣ୍ଡିରେ, ଉମରକୋଟରେ, ନବରଙ୍ଗପୁରରେ, ମାଲକାନଗିରିରେ ସବୁ ଜାଗାରେ ଆମର ଜଳସେଚନ ପ୍ରକଳ୍ପ ଅଧା ମାନ୍ୟତା ମାନେ ନବରଙ୍ଗପୁର ଜିଲ୍ଲାର ସବୁ ସାଙ୍କ୍ସନ୍ ହୋଇଯାଇଛି, କିଛି ଟେଣ୍ଡର ହୋଇଯାଇଛି ଏବଂ କିଛି ଅନ୍ଗୋଇଂ ଅଛି ମାନେ ହେବାର ଅଛି। ତ ମାଲକାନଗିରି ଜିଲ୍ଲାରେ 4000 କୋଟି ଟଙ୍କାର ସପ୍ତଧାରା ପ୍ରୋଜେକ୍ଟ ଆରମ୍ଭ ହେବ, ତୁରିଗୁଣ୍ଟା ଟେଣ୍ଡର ହୋଇଯାଇଛି, ଆମର ସତୀଝର ଏବଂ ମାଲକାନଗିରିର ବରିଘାଟ ଏବଂ ତେଲ ନଦୀ ସବୁ ସାଙ୍କ୍ସନ୍ ହୋଇଯାଇଛି। ସୋ ଇଏ ଗୋଟେ ଆମ ପାଇଁ ବହୁତ ବଡ଼, ଯେଉଁ ସ୍ୱପ୍ନ ଆମେ ନେଇକି ମିଶିଥିଲୁ ଆଖିରେ ଆଖିରେ ସ୍ୱପ୍ନ ଆଜି ଗୋଟେ ଗୋଟେ ପୂରଣ ହେଉଛି। ଆଜ୍ଞା, ପ୍ରଦୀପ ମାଝୀଙ୍କୁ ଲୋକ ଗୋଟିଏ ଅନ୍ୟ ପ୍ରକାରର ନେତା ଭାବନ୍ତି, ଲୋକଙ୍କର ନେତା ବୋଲି ଭାବନ୍ତି। ପ୍ରଦୀପ ବାବୁ, ମୋ ମନରୁ ଗୋଟିଏ ପ୍ରଶ୍ନ ଆସୁଛି, ଆପଣ ପାଠ ପଢ଼ିଛନ୍ତି, ଆପଣ ଲୋକମାନଙ୍କ ସହିତ ମିଶିଛନ୍ତି, କଂଗ୍ରେସରୁ ସାଂସଦ ରହିଛନ୍ତି, କେବେ କେବେ ରାତିରେ ବସି ଭାବନ୍ତିନି ନୀତି ନୈତିକତାର ପ୍ରଶ୍ନ ଯେ କଂଗ୍ରେସରେ ଥିଲାବେଳେ ଏମିତି ଥିଲି, ବିଜୁ ଜନତା ଦଳରେ ଏମିତି ଅଛି, ଗୋଟେ ନୈତିକତା ଆସେ କି ନାହିଁ? କେବେ ମନରେ ଆସେ କି ନାହିଁ ଯେ ପ୍ରଦୀପ ବାବୁ ଭାବନ୍ତି କି ନାହିଁ ମୁଁ ଠିକ୍ କଲି ନା ଭୁଲ କଲି, ଠିକ୍ ଅଛି ମୋତେ ପଦ ମିଳିପାରେ, ପାୱାର ମିଳିପାରେ, କିନ୍ତୁ ଗୋଟେ ଦଳରୁ ଛାଡ଼ିକି ପଳେଇ ଆସିଛି, ଯେଉଁ ଦଳ ମୋତେ ତିଆରି କଲା, ମୋତେ ପ୍ରଦୀପ ମାଝୀ କଲା, ସେମିତି କିଛି ନୈତିକତାର ଜିନିଷ ମନକୁ ଆସେ କି ନାହିଁ? ବହୁତ କମ୍ପ୍ଲିକେଟେଡ୍ ପ୍ରଶ୍ନ। ଆଜ୍ଞା, ଉଭୟ ଦଳରେ, କଂଗ୍ରେସରେ ଯେଉଁ ସମ୍ମାନ ଆଉ ଯେଉଁ ସ୍ନେହ ପ୍ରେମ ପାଇଛି ମୋତେ ବିଜୁ ଜନତା ଦଳରେ ମିଳୁଛି। କିନ୍ତୁ ଆପଣ ଠିକ୍ କହିଲେ, ଯେହେତୁ କି ମୁଁ କଂଗ୍ରେସ ଦଳରେ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଏବଂ ରାସ୍ତାରେ ବୁଲୁଥିବା ଗୋଟେ ଯୁବକରୁ ଗୋଟେ ନେତାର ପରିଚୟ ପାଇଥିଲି, ତ ସେ ଋଣ ସବୁଦିନ ପାଇଁ ମୋ ହୃଦୟରେ କଂଗ୍ରେସ ନେତାଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନ ଏବେ ବି ଅଛି, ସବୁଦିନ ରହିବ। ଫୋନ କରି କଥା ହୁଅନ୍ତି କେବେ? ବିଲକୁଲ ବିଲକୁଲ ବିଲକୁଲ, ମାନେ ବିନା ରାଜନୈତିକ କଥା ଛାଡିକି ଆଲୋଚନା କରୁ, ବହୁତ ନେତା ମତେ ଓଡ଼ିଶାରୁ ଫୋନ କରନ୍ତି। ପ୍ରଦୀପ ବାବୁ, ଅନେକ ପ୍ରକାର କଥାବାର୍ତ୍ତା ପରେ ଯଦି ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ ନ ଦିଏ, ଆପଣ ମନରେ ଦୁଃଖ ରହିବ କି ନାହିଁ? ବିଲକୁଲ ସେମିତି, ଟିକେଟ୍ ପାଇଁ ମୁଁ କେବେ ଲାଳାଇ ତ ପ୍ରକୃତରେ ନୁହଁ, ନିର୍ବାଚନ ଲଢିକି ଜିତିଲା ପରେ ଯୋଉ ପ୍ରେସର, ଆଜ୍ଞା, ଯୋଉମାନେ ଜନପ୍ରତିନିଧି ଯାଉଛନ୍ତି ସେମାନେ ଜାଣନ୍ତି ସେ ପ୍ରେସରଟା ଆଜିକାଲି, କାରଣ ପ୍ରତି ମୋମେଣ୍ଟରେ ଥ୍ରୁ ମାନେ ଫୋନ ଏବଂ ଅନ୍ୟାନ୍ୟ ଦ୍ୱାରା ଆପଣ 24 ଘଣ୍ଟା ଏଙ୍ଗେଜ୍ ହେଇକି ରହିବେ, ଆମେ ବି ଡିଷ୍ଟର୍ବ କରୁ ଫୋନ, ବିଲକୁଲ ଏଙ୍ଗେଜ୍ ହେଇକି ରହିବେ, ବିଧାୟକ ନଥିଲେ ଆମେ ଡିଷ୍ଟର୍ବ କରୁ। ସେ ଯେଉଁ ଷ୍ଟ୍ରେସ୍ଫୁଲ୍ ଲାଇଫ୍ ଏବଂ ଷ୍ଟ୍ରେସ୍ଫୁଲ୍ ଜବ୍, ତୁ ବାହାରକୁ ବାହାରିକି ଅଲଗା ଦୁନିଆ ଅଛି, ସେଥିରେ କାମ କରିବା ଆହୁରି ମଜା ଅଛି। ଓକେ, କୋରାପୁଟର, ମାଲକାନଗିରିର, ନବରଙ୍ଗପୁରର ଲୋକମାନେ, ସାଧାରଣ ଲୋକମାନେ ଯଦି ଆପଣଙ୍କୁ କଲ୍ କରନ୍ତି, ଆପଣ ସମସ୍ତଙ୍କ ସହିତ ସମାନ ପ୍ରକାରେ କଥା ହୁଅନ୍ତି? ବିଲକୁଲ ବିଲକୁଲ, ମୁଁ ସେଇଟା ମେଣ୍ଟେନ୍ କରେ, ନୋ ଡାଉଟ୍ କିଛି ଫୋନ୍ ମୁଁ ଆଟେଣ୍ଡ କରିପାରେନି, 30% କଲ୍ ମୋର ମିସ୍ ହେଇଯାଏ, ମୁଁ ବହୁତ ମାନେ ଲୋକ ଅସନ୍ତୋଷ ବି ପ୍ରକଟ କରନ୍ତି, କିନ୍ତୁ ସେଥିରେ ମୁଁ କୌଣସି ମାନେ ଲୋକଙ୍କୁ ବ୍ୟବହାର କରିବାରେ, ରେସ୍ପନ୍ସ କରିବାରେ, ସେମାନଙ୍କ କଲ୍ର ଆନ୍ସର୍ ଦେବାରେ ମୁଁ ଯଥାଶକ୍ତି ଚେଷ୍ଟା କରେ ସେମାନଙ୍କୁ ଠିକ୍ ଭାବରେ, କାରଣ ଆପଣ ସମସ୍ତଙ୍କର କାମ କରିପାରିବେ, ସେ ଯେଉଁ ଆଶ୍ୱାସନା, ସେ ଯେଉଁ ଭରସା ସେମାନଙ୍କୁ ଦେବେ ବା ବିଶ୍ୱାସ ଦେବେ, ସେଥିରେ ତାଙ୍କ ମାନେ ଲାଇଫ୍ ଟିକେ ହାଲକା ହେଇଯିବ। ସମସ୍ୟାରେ ତ ପ୍ରାୟ ସମସ୍ତେ ରହନ୍ତି, ସମସ୍ୟା ହେଲେ ନେତାଙ୍କୁ ଅଧିକା ଖୋଜନ୍ତି, ତ ସେଟା ମୁଁ ଚେଷ୍ଟା କରେ। ରାହୁଲ ଗାନ୍ଧୀଙ୍କ ସହିତ ଅତି କ୍ଲୋଜଲି ମିଶିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ବି କଥା ହେଇଥିବେ, ଦୁଇ ନେତାଙ୍କ ସହିତ ମିଶିବାର ଏକ୍ସପିରିଏନ୍ସ କ'ଣ ଆପଣଙ୍କର? ନବୀନ ପଟ୍ଟନାୟକ କେମିତି ଲାଗନ୍ତି, କେମିତି କଥା ହୁଅନ୍ତି ପ୍ରଦୀପ ବାବୁଙ୍କ ସହିତ, ଆଉ ରାହୁଲ ଗାନ୍ଧୀ କେମିତି କଥା ହୁଅନ୍ତି ଆପଣଙ୍କ ସହିତ? ରାହୁଲ ଗାନ୍ଧୀଙ୍କ ସହିତ କାଇଣ୍ଡ ଅଫ୍ ଫ୍ରେଣ୍ଡଲି ରିଲେସନ୍ ମେଣ୍ଟେନ୍ କରିଛି, ଫ୍ରେଣ୍ଡଲି ରିଲେସନ୍ ମାନେ ସେମିତି ଆମ ଭିତରେ ମାନେ ସେଭଳିଆ ନଥିଲା ଯେ ମୁଁ ତାଙ୍କୁ ପୁରା ରେସ୍ପେକ୍ଟ ଦେଇକି ସାର୍ ଆପଣ କ'ଣ ଇଏ ସିଏ ସେମିତି ସେମିତି ନଥିଲା, ଜଷ୍ଟ ମାନେ ହାଇ ପ୍ରଦୀପ, ହାଇ ସାର୍, ଏଇ ଟାଇପ୍ର ରିଲେସନ୍ ଥିଲା। ଓକେ, ତ ସେ ଗୋଟେ ଅଲଗା ଟାଇପ୍ର ରିଲେସନ୍ ଥିଲା, କାହିଁକି ଆମେ ୟୁଥ୍ କଂଗ୍ରେସ କମିଟିରେ ଯେଉଁମାନେ ଆମେ ଥିଲୁ ସମସ୍ତଙ୍କର ପ୍ରାୟ ସେଇଭଳିଆ, ମାନେ ଅଧିକାଂଶ ଆମର ସବୁ ରାହୁଲ ଭୟା ବୋଲି ଡାକନ୍ତି, ଆମେ ରାହୁଲଜୀ ମୋଷ୍ଟଲି ରାହୁଲଜୀ ବୋଲି କଥା ହେଉଥିଲେ, କିନ୍ତୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କ'ଣ କହନ୍ତି ଆପଣଙ୍କୁ, ଆପଣ ଯେବେ ଯାଆନ୍ତି ତାଙ୍କ ପାଖକୁ, ଅଚ୍ଛେ କାମ କର,
ବୋଲି କହନ୍ତି ଅଛି କାମ ଅଛି କାମ କରତେ ଲୋକ କେ ଲିଏ ଏଇ ଟାଇପ୍ କେବେ କିଛି ଦାବି କରୁଛନ୍ତି ତାଙ୍କ ପାଖରେ ମିଶିବା ପରେ କିଛି କଥା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଷ୍ଟଲି ମୁଁ ଟ୍ରାଇବାଲ କମ୍ୟୁନିଟି ପାଇଁ ଦୁଇ ତିନିଟା କଥା ମୁଁ କହିଥିଲି ଯେ ଆମର କେମିତି ବ୍ୟାଙ୍କ ଲିଙ୍କେଜ ବ୍ୟାଙ୍କ ଲୋନ୍ ଟ୍ରାଇବାଲଙ୍କୁ ମିଳିବ ସେଡ୍ୟୁଲ ଏରିଆରେ ହୁଚ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଗୋଟେ ବେକୱାର୍ଡ ଆପଣ କହୁଥିଲେ ନା ବେକୱାର୍ଡ ଆମେ କାହିଁକି ଅଛୁ ଆମେ ବେକୱାର୍ଡ ରହିବା ପଛରେ ଗୋଟେ ବହୁତ ବଡ଼ କାରଣ ହେଲା ଆଜିକା ଯୁଗରେ ମଧ୍ୟ ବ୍ୟାଙ୍କ ଆମକୁ ଟଙ୍କାଟିଏ ମଧ୍ୟ ଲୋନ୍ ଦେଉନାହିଁ ତ ଆମେ ଟୋଟାଲ ଇକୋନୋମି ସେଟଅପ୍ ସହିତ ସରକାରଙ୍କର ସରକାରଙ୍କର କଟଅପ୍ ହେଇଯାଉଛୁ ୱିଦାଉଟ୍ ବ୍ୟାଙ୍କ ଆଜିକାଲି କେହି ମଧ୍ୟ ଯେତେ ବଡ଼ ଧନୀ ହଉ ବା ବ୍ୟବସାୟୀ ହଉ ବା ଯାହା ବି ହଉ ସେ କେବେ ତାର ଡେଭଲପମେଣ୍ଟ ହେଇପାରିବ ନାହିଁ ତ ସେଡ୍ୟୁଲରେ ଟୋଟାଲ ରେଷ୍ଟ୍ରିକ୍ସନ୍ ଅଛି ତ ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରି କହିଥିଲି ଯେ ଏଇଟା ଆମେ କରିବାର ଅଛି ଯେମିତି ହେଲେ ଆମକୁ ବ୍ୟାଙ୍କ ସହିତ ଯୋଡ଼ିବାର ଅଛି ଟ୍ରାଇବାଲ କମ୍ୟୁନିଟିକୁ ସେଡ୍ୟୁଲ ଏରିଆରେ ଯେଉଁମାନେ ରହୁଛନ୍ତି ଯଦ୍ୱାରା ଦେଖିବେ 5-10 ବର୍ଷ ଭିତରେ ଆମ ଲାଇଫରେ ଗୋଟେ ପରିବର୍ତ୍ତନ ଆସିବ ଏଇଟା ମୁଁ କହିଥିଲି ଏବଂ ପାଣି ପାଇଁ ଯେଉଁଟା ମୁଁ ବହୁତ ଥର ପାଣି ପାଇଁ ମୁଁ କଂଗ୍ରେସରେ ଥିବା ସମୟରେ ମଧ୍ୟ ମୁଁ ଯେବେ ବି ଦେଖା ହୁଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଳ ପାଇଁ ମୁଁ ସବୁବେଳେ କୁହେ ଆମେ ଚାଷୀ ଆମ ଲୋକ 80% ଚାଷୀ ପାଣି ବିଷୟରେ ଆପଣ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦିଅନ୍ତି ଆପଣଙ୍କୁ ବହୁତ ସିରିୟସଲି ନିଅନ୍ତୁ ବହୁତ ସିରିୟସଲି ଓକେ ଓକେ ମାନେ କହିକି ବହୁତ ସିରିୟସଲି ଓକେ ପାର୍ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ସହିତ ବି ଆପଣ ବହୁତ ମିଶିବେଣି ସେ ମଧ୍ୟ ବହୁତ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି ତାଙ୍କର କମ୍ୟୁନିକେସନ କେମିତି ରହେ ଆପଣଙ୍କ ସହିତ କ'ଣ କଥା ହୁଅନ୍ତି ଆପଣ ତାଙ୍କ ସହିତ ମୋଷ୍ଟଲି SDC କାମରେ ବହୁତ ଥର ଦେଖା ହେଇଛି ପଲିଟିକାଲ ଅର୍ଗାନାଇଜେସନ ଉପରେ ବହୁତ ଥର ଦେଖା ହେଇଛି ତ ମୋଷ୍ଟଲି ସିଏ ଆଡଭାଇଜ କରନ୍ତି ମୋଷ୍ଟଲି ସଜେସନ ଦିଅନ୍ତି ଯେ ଏମିତି କରାଗଲେ ଠିକ୍ ହେବ ଏମିତି କଲେ କେମିତି ଥିବ ଆଉ ମୋଷ୍ଟଲି କମ୍ୟୁନିକେସନଟା ସେ ଲାଇନ୍ରେ ଅଧିକାଂଶ ସମୟରେ ହୁଏ ଏବଂ ଜେନୁଇନ୍ ଯେଉଁ କଥା ଗୁଡ଼ାକ ଅଛି ସେଟାକୁ ଆଡମିଟ୍ କରନ୍ତି ଏବଂ ଆମେ କରିବା ନିଶ୍ଚିତ କରିବା ଏଇଟା ଦରକାର ଅଛି ଲୋକଙ୍କର ବୋଲିକି ସେ ମୋଷ୍ଟଲି ଏସିଓର କରନ୍ତି ଏଇଟା କରିବା ଆମେ ପ୍ରଦୀପ ବାବୁ ଅନେକ ଗୁଡ଼ିଏ କଥା ଆମେ ଆପଣଙ୍କ ସହିତ ହେଲୁ ଆଦିବାସୀଙ୍କୁ ନେଇକରି ଟିକେ ବ୍ୟକ୍ତିଗତ ଲାଇଫକୁ ଆପଣଙ୍କର ଆସିପାରିବି କଥା ହେଇପାରିବି ତ ବହୁତ ନାଇଁ କମ୍ କମ୍ ଆପଣ ସଠିକ୍ ଉତ୍ତର ଦିଅନ୍ତି ସବୁବେଳେ ମୁଁ ଭାବିବି ଯେ ଆପଣ ଉତ୍ତର ଦେବେ ବୋଲି ଆପଣ ବିବାହ କରିନାହାନ୍ତି ବୋଧେ ବିବାହ କରିବେ ଆଉ ଏବେ ବି ଆପଣ ଡାଇନାମିକ ଅଛନ୍ତି ବିବାହ କରିବା କଥା ଭାବୁଛନ୍ତି ଏବେ ବି ଦେଖିବା କଣ ହଉଛି ମାନେ ସେ ବିଷୟରେ କିଛି କହିବେନି ମାନେ ଲାଜ ଲାଗୁଛି ନା ଆପଣ କହିବା ପାଇଁ ଚାହୁଁଛନ୍ତି ନା ଜୀବନର ଅପରାହ୍ନ ଆଡକୁ ଗତି କଲେଣି ଓକେ ବୁଢା ହେଇଗଲେଣି ଆପଣ ବୁଢା ତ ହେଇନି ବଟ୍ ବୟସ ସେଇ ଦିଗକୁ ଗଲାଣି ବାହାଘର କଣ ବୟସ ଅଛି ଦେଖ ଚିନ୍ତା କରିବା ଆଫ୍ଟର ଇଲେକ୍ସନ ବ୍ୟକ୍ତିଗତ ଭାବରେ ଆପଣ ସମୟ କେମିତି କଟାନ୍ତି ଜଣେ ନେତା କେମିତି ସମୟ କଟାଏ ଜଣେ ଆଦିବାସୀ ନେତା କେମିତି ସମୟ କଟାଏ ତା ଜୀବନର ଅଧିକାଂଶ ଅଂଶ ନା ମୋଷ୍ଟଲି ଆମ ସମୟ ଆଜିକାଲି ମାନେ ପ୍ରକୃତରେ ମୋବାଇଲ ଫୋନରେ ସବୁଠୁ ଅଧିକା ଯାଉଛି ସମୟ କାରଣ ଆପଣ ମୁଁ କହିଲି ନା ଆପଣ ଲିଡର ହେଲେ ରେସ୍ପଣ୍ଡ କରିବାକୁ ପଡ଼େ ଏବଂ ଗାଁ ଗାଁରେ ଫୋନ ସମସ୍ତଙ୍କ ପାଖରେ ଫୋନ ଯାହା ସମସ୍ୟା ହେଲା ଫୋନଟେ କଲେ ଆପଣ ଉଠାଇବାକୁ ପଡ଼ିବ ମୋଷ୍ଟଲି ଡେଲି 4-5 ଘଣ୍ଟା ସେଥିରେ ପଡ଼ୁଛି ମୋଷ୍ଟଲି ଏବଂ ଗ୍ରିଭେନ୍ସ ଯେଉଁ ଲୋକେ ଆସିବେ ଆପଣଙ୍କ ପାଖକୁ ତାଙ୍କ ଗ୍ରିଭେନ୍ସ ଶୁଣାରେ 3-4 ଘଣ୍ଟା ପଳାଉଛି ଟ୍ରାଭେଲିଂରେ 4-5 ଘଣ୍ଟା ପଳାଉଛି ରେଷ୍ଟ ଟାଇମ୍ରେ ଟିକେ ମୁଁ ପଢ଼ା ପଡ଼ିଗଲି ଓକେ ଆପଣଙ୍କର ସେଇ ଚିତ୍ରକୁ ବା ଚରିତ୍ରକୁ ଅତି ନକାରାତ୍ମକ ଭାବରେ ମୁଁ କହିବି ନାହିଁ କିନ୍ତୁ ଆପଣଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଥାଇଲାଣ୍ଡ ଏବଂ ବ୍ୟାଙ୍କକ୍ର ସେ ଭିଡ଼ିଓକୁ ନେଇକରି ଚର୍ଚ୍ଚା ହେଲେ ଆପଣ କ'ଣ ଉତ୍ତର ଦିଅନ୍ତି ସେମିତି କିଛି ନାହିଁ ସେ ସମୟରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଶେଷ ସେଭଳିଆ କରିଥିଲେ ବଟ୍ ସେ ଗୋଟେ ବହୁତ ଅତୀତ ହେଇଗଲାଣି ଓକେ ଆପଣଙ୍କ ସହିତ ବହୁତ କଥା ହେଇଗଲାଣି ଅଧଘଣ୍ଟେ ବିତିଗଲାଣି ଜଣାପଡ଼ୁନି ଗୋଟେ ରାପିଡ୍ ଫାୟାର ରାଉଣ୍ଡ ସବୁ ନେତାଙ୍କ ସହିତ ଏବଂ ସବୁ ଅଭିନେତା ଅଭିନେତ୍ରୀଙ୍କ ସହିତ ଖେଳେ ଆପଣଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିବି ରେଡି ଅଛନ୍ତି ବିଲକୁଲ କିଛି ନେତାଙ୍କର ନାଁ ନେବି ଗୋଟେ ନେତାଙ୍କୁ ଆପଣ ଚୁଜ୍ କରିବେ ଡିପ୍ଲୋମେଟିକ୍ ହେବେନି ଏଥିରେ କିଛି ହୁଏନି ବହୁତ ନର୍ମାଲ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନ ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନ ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ ଶରଦ ପଟ୍ଟନାୟକ ଏଗେନ୍ ନିରଞ୍ଜନ ପଟ୍ଟନାୟକ ଏଗେନ୍ ନିରଞ୍ଜନ ପଟ୍ଟନାୟକ ୟୁ ଆର୍ ମାଇ ବସ୍ ଓକେ ନେତାଙ୍କ କଥା ଆସିଲେ ଦେବୀ ମିଶ୍ର ଓ ବବି ଦାସ ଅବିୟସ୍ଲି ବବି ଦାସ କୋଉ ମହିଳା ନେତ୍ରୀଙ୍କୁ ଆପଣ ଭାବନ୍ତି ସେ ଜଣେ ବହୁତ ଭଲ ନେତ୍ରୀ ବୋଲି ଇନ୍ଦିରା ଗାନ୍ଧୀ ଇନ୍ଦିରା ଗାନ୍ଧୀ ବିଲକୁଲ ଆଉ ଏଇ ନିୟର ଜେନେରେସନ୍ସ ରେ ଅବିୟସ୍ଲି ସୋନିଆ ମ୍ୟାମ୍ ଇଜ୍ ମାନେ ପରଫେକ୍ଟ ଲିଡର ମୁଁ ଯାହା ଦେଖିଛି ତାଙ୍କ ସମୟରେ କଂଗ୍ରେସ ପାର୍ଟି ଆଣ୍ଡ ଗରିବଙ୍କର ପାଇଁ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଆଉଟଷ୍ଟାଣ୍ଡିଂ ଓକେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ରହିଛି ଆଉ ଦଳ ପରିବର୍ତ୍ତନ କରିବେ ନା ଏହି ଦଳରେ ରହିବେ ଦଳ ଦଳ କଥା ତ ଉଠୁନି ଜୀବନର ଲକ୍ଷ୍ୟରେ ମୋ ବିଶେଷ କରି ଆମ ଟ୍ରାଇବାଲ କମ୍ୟୁନିଟି ଭିତରେ ଯେଉଁ ମୁଁ କହିଲି ଅଭିଳାଷ ଏବଂ ସ୍ୱପ୍ନ ଜାଗ୍ରତ କରିବା ମୋ ଜୀବନର ପ୍ରକୃତ ଲକ୍ଷ୍ୟ
ଏମାନେ ସ୍ୱପ୍ନ ଦେଖନ୍ତୁ ଏବଂ ବଡ଼ ହେବା ପାଇଁ ତାଙ୍କ ମନରେ ଅଭିଳାଷ ଉଦ୍ରେକ ହଉ। ଓକେ, ଜଣେ ଭଲ ସାଂସଦ କିଏ? ରମେଶ ମାଝୀ ନା ପ୍ରଦୀପ ମାଝୀ? ରେକର୍ଡ ଅଛି ମୋର ପାର୍ଲାମେଣ୍ଟ। ଆମେ ରେକର୍ଡ ହୋଲ୍ଡର। ରମେଶ ମାଝୀଙ୍କ ଠାରୁ ପ୍ରଦୀପ ମାଝୀ ଭଲ ସାଂସଦ? ଆମେ ରେକର୍ଡ ହୋଲ୍ଡର। ଓକେ, ତାହେଲେ ଆପଣ ତାହେଲେ ସାଂସଦ ଟିକେଟ ପାଉଛନ୍ତି? ସେମିତି ନୁହଁ, ଆପଣ ଜଣେ ଭଲ ସାଂସଦ ହେଇପାରିବେ ନା ବିଧାୟକ ହେଇପାରିବେ? ବିଧାୟକ ହେଲେ ଆହୁରି ବହୁତ ଭଲ ଆଗ କରିପାରିବି। ଓକେ, ରମେଶ ବାବୁ କଣ ହେଲେ ଭଲରେ କରିପାରିବେ? ଆପଣ ଭାଇ ବୋଲି କହୁଛନ୍ତି। ପରଫେକ୍ଟ କାମ କରନ୍ତି, ମୁଁ ତାଙ୍କ ସହିତ ମୁଁ ନିଜକୁ ତୁଳନା କରିବା ଠିକ ନୁହଁ। ସେ ତାଙ୍କ ଲାଇନରେ ଠିକ ଅଛନ୍ତି, ମୁଁ ମୋ ଲାଇନରେ ଠିକ। ତିନି ଦଳ ପାଇଁ ତିନିଟି ଲାଇନ କହିବେ, କଂଗ୍ରେସ ପାଇଁ ଗୋଟିଏ ଲାଇନ। କଂଗ୍ରେସର ଭବିଷ୍ୟତ ଅନ୍ଧାର। ଭବିଷ୍ୟତ ଅନ୍ଧାର। ଭାରତୀୟ ଜନତା ପାର୍ଟି? ଭାରତୀୟ ଜନତା ପାର୍ଟି ମାନେ ଦେଶରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଦେଶରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ଏବଂ ନ୍ୟାସନାଲ ଲେଭେଲରେ ମଧ୍ୟ ବହୁତ କିଛି କାମ କରିଛନ୍ତି। ଓକେ, ବିଜୁ ଜନତା ଦଳ? ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛି। ଓକେ, ଠିକ ଅଛି ପ୍ରଦୀପ ବାବୁ, ସିଧା ମଇଦାନରେ ଦେଖା ହେବ, ମଇଦାନରେ ଆପଣଙ୍କ ସହିତ କଥା ହେବି ଯଦି ଆପଣ ସାଂସଦ କିମ୍ବା ବିଧାୟକ ପାଇଁ ଲଢୁଛନ୍ତି। ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣ ଆସିଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଅତି ଭଲ ଭାବରେ ଦେଲେ ଆଉ କୁଲି ଦେଲେ। ଆମ ସହିତ ପ୍ରଦୀପ ମାଝୀ ଯୋଡ଼ି ହୋଇଯାଇଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ କଲି, ତାର ଉତ୍ତର ବୋଧହୁଏ ସଠିକ୍ ରୂପରେ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।